ହ୍ୟାଲୋ ଫ୍ରେଣ୍ଡ, ସରକାରୀ କର୍ମଚାରୀମାନଙ୍କ ଅଲ୍ଟିମେଟ୍ ଭିଡ଼ିଓ ଗାଇଡ୍ ବି କେ ଭିଡ଼ିଓସ୍ ଚ୍ୟାନେଲକୁ ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି। ସରକାରୀ କର୍ମଚାରୀମାନଙ୍କୁ ସରକାରଙ୍କ ତରଫରୁ ଯେଉଁ ସୁବିଧା ଓ ସୁଯୋଗ ଗୁଡ଼ିକୁ ପ୍ରଦାନ କରାଯାଉଅଛି ଏବଂ ଚାକିରି କାଳ ମଧ୍ୟରେ ଅନଲାଇନ୍ ତଥା ଅଫଲାଇନ୍ରେ ସରକାରଙ୍କ ୱେବସାଇଟ୍ ମାଧ୍ୟମରେ କରାଯାଉଥିବା ବିଭିନ୍ନ ପ୍ରକାର ଅନଲାଇନ୍ କାର୍ଯ୍ୟ ପ୍ରଣାଳୀ ଗୁଡ଼ିକର ସମ୍ପୂର୍ଣ୍ଣ ଟ୍ୟୁଟୋରିଆଲ୍ ଆପଣ ଏହି ଚ୍ୟାନେଲ ମାଧ୍ୟମରେ ପ୍ରାପ୍ତ କରିବେ। ସରକାରୀ କର୍ମଚାରୀମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ଏହି ଚ୍ୟାନେଲଟିର ମୁଖ୍ୟ ଉଦ୍ଦେଶ୍ୟ। ଏହି ଚ୍ୟାନେଲ ପ୍ରତି ଆପଣଙ୍କ ଭଲ ପାଇବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଚ୍ଆର୍ଏମ୍ଏସ୍ ୱେବସାଇଟ୍ରେ motor cycle, motor car, ମୋପେଡ୍ ଓ କମ୍ପ୍ୟୁଟର ଆଡ଼ଭାନ୍ସ ପାଇଁ ଆବେଦନ କରିବାର ପ୍ରଣାଳୀ। ପୂର୍ବ ଭିଡ଼ିଓରେ ଆପଣମାନେ ଛୁଟି ଆବେଦନ କରିବାର ପ୍ରଣାଳୀ ଶିଖିଥିଲେ। ବର୍ତ୍ତମାନ ଆପଣ ନିଜର ମୋଟର ସାଇକେଲ, ମୋଟର କାର୍, ମୋପେଡ୍ କିମ୍ବା କମ୍ପ୍ୟୁଟର କ୍ରୟ କରିବା ପାଇଁ ସରକାରଙ୍କ ତରଫରୁ ଦିଆଯାଉଥିବା ଅଗ୍ରିମ ବା ଆଡ଼ଭାନ୍ସ ଗୁଡ଼ିକୁ ନେବା ପାଇଁ କିପରି ଏଚ୍ଆର୍ଏମ୍ଏସ୍ ୱେବସାଇଟ୍ ମାଧ୍ୟମରେ ଆବେଦନ କରାଯାଏ, ସେ ବିଷୟରେ ଆଜି ଶିଖିବା। ଏଥିପାଇଁ ପ୍ରଥମେ ଏଚ୍ଆର୍ଏମ୍ଏସ୍ ୱେବସାଇଟ୍ରେ ନିଜ ୟୁଜର୍ ଆଇଡି ଓ ପାସୱାର୍ଡ଼ ଦେଇ ଲଗ୍ଇନ୍ ହୋଇଯାଆନ୍ତୁ। ଏବେ ରିକ୍ୱେଷ୍ଟ ଅର୍ ସବମିସନ୍ ସେକ୍ସନର ଚତୁର୍ଥ ଅପସନ୍ ଆପ୍ଲାଏ ଲୋନ୍ ଉପରେ କ୍ଲିକ୍ କରନ୍ତୁ। ଏହା ଆପଣଙ୍କୁ ଲୋନ୍ ଲିଷ୍ଟ ପେଜ୍କୁ ନେଇଯିବ। ଏଠାରେ ଦେଖନ୍ତୁ, ଲୋନ୍ ଲିଷ୍ଟ ତଳେ ପ୍ରଥମ ଅପସନ୍ ରହିଛି apply motor car, moped, computer loan। Second option ଅଛି ଜିପିଏଫ୍ ରିଫଣ୍ଡେବୁଲ୍। ଥାର୍ଡ଼ ଅପସନ୍ ଅଛି ଜିପିଏଫ୍ ନନ୍ ରିଫଣ୍ଡେବୁଲ୍। ଆଉ ଚତୁର୍ଥ ତଥା ଶେଷ ଅପସନ୍ ଅଛି ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ। ଯେହେତୁ ଭିଡ଼ିଓଟି ପ୍ରଥମ ଅପସନ୍ ଉପରେ ଆଧାରିତ, ତେଣୁ ଏଠାରେ ମୁଁ ପ୍ରଥମ option apply motor car, moped or computer loan ଉପରେ କ୍ଲିକ୍ କରୁଛି। ଆପ୍ଲାଏ ଫର୍ମଟି ଖୋଲିଯାଇଛି। ଏଠାରେ ସିରିଏଲ୍ ନମ୍ବର 1ରୁ ସିରିଏଲ୍ ନମ୍ବର 8 ଯାଏଁ ବାଇ ଡିଫଲ୍ଟ ଏଚ୍ଆର୍ଏମ୍ଏସ୍ ଡାଟା ଗୁଡ଼ିକୁ ଫିଲ୍ କରିକି ଆପଣଙ୍କୁ ଶୋ କରାଇବ। ଆପଣ ସିରିଏଲ୍ ନମ୍ବର 9 ଠାରୁ ସିରିଏଲ୍ ନମ୍ବର 24 ଯାଏଁ ମାନୁଆଲି, ଅର୍ଥାତ୍ ନିଜେ ଏହାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ସିରିଏଲ୍ ନମ୍ବର 9, ଲୋନ୍ ଆପ୍ଲାଏ ଫର୍, ଅର୍ଥାତ୍ ଲୋନ୍ ନେବାର କାରଣ। ଏଠାରେ ଆପଣଙ୍କୁ ଚାରୋଟି ଯାକ କାରଣ ଶୋ କରୁଛି। ଏଥିମଧ୍ୟରୁ ଯେକୌଣସି ଗୋଟିଏ କାରଣ, ଆଶାୟୀ କାରଣକୁ ଆପଣ ଚୁଜ୍ କରନ୍ତୁ। ସିରିଏଲ୍ ନମ୍ବର 10, ଆଣ୍ଟିସିପେଟେଡ୍ ପ୍ରାଇସ୍, ଅର୍ଥାତ୍ ଆନୁମାନିକ ମୂଲ୍ୟ। ଯେଉଁ ଉଦ୍ଦେଶ୍ୟ ରଖି ଆପଣ ଲୋନ୍ଟି ନେଉଛନ୍ତି, ସେହି ଦ୍ରବ୍ୟଟିର ଆନୁମାନିକ ମୂଲ୍ୟ ଯେତିକି, ତାକୁ ଏଠାରେ ଭରନ୍ତୁ। ମୁଁ ଯେହେତୁ ମୋପେଡ୍ ଚୁଜ୍ କରିଛି, ତେଣୁ ମୁଁ କ୍ରୟ କରିବାକୁ ଥିବା ବାଇକ୍ର ଆନୁମାନିକ ମୂଲ୍ୟ ହେଉଛି 1,50,000। ତେଣୁ ଏଠାରେ ମୁଁ 1,50,000 ଦେଉଛି। ସିରିଏଲ୍ ନମ୍ବର 11, ପରଚେଜ୍ ଟାଇପ୍, ଅର୍ଥାତ୍ କିଣିବାର ପ୍ରକାର। ଯେଉଁ ଦ୍ରବ୍ୟଟି ଆପଣ କିଣୁଛନ୍ତି, ତାହା ନୂଆ ନା ପୁରୁଣା? ଯଦି ନୂଆ, ତେବେ ନ୍ୟୁ ଉପରେ କ୍ଲିକ୍ କରନ୍ତୁ ଓ ଯଦି ପୁରୁଣା, ତେବେ ସେକେଣ୍ଡ ହ୍ୟାଣ୍ଡ ଉପରେ କ୍ଲିକ୍ କରନ୍ତୁ। Serial number 12, amount of advance required, ଅର୍ଥାତ୍ ଆଡ଼ଭାନ୍ସ ଆକାରରେ କେତେ ଟଙ୍କା ଆପଣଙ୍କର ଦରକାର, ଏହି ବକ୍ସରେ ଟାଇପ୍ କରନ୍ତୁ। ମୁଁ ଏଥିପାଇଁ 50,000 ଆଡ଼ଭାନ୍ସ ନେବାକୁ ଚାହୁଁଛି, ତ ଏଠାରେ ମୁଁ 50,000 ଟାଇପ୍ କରୁଛି। ସିରିଏଲ୍ ନମ୍ବର 13, ନମ୍ବର ଅଫ୍ ଇନଷ୍ଟଲମେଣ୍ଟସ୍, ଅର୍ଥାତ୍ କେତୋଟି ଇନଷ୍ଟଲମେଣ୍ଟସରେ ଆପଣ ଏହି ଋଣକୁ ପରିଶୋଧ କରିବାକୁ ଚାହୁଁଛନ୍ତି, ତାହା ଏଠାରେ ଟାଇପ୍ କରନ୍ତୁ। ମୁଁ ଏଠାରେ 20 ଟାଇପ୍ କରୁଛି। Serial number 14, whether advance for similar purpose was availed previously। ପୂର୍ବରୁ ଆପଣ ଏହି ସମାନ କାରଣ ପାଇଁ ଆଡ଼ଭାନ୍ସ କିଛି ନେଇଛନ୍ତି କି? ଯଦି ନାହିଁ, ତେବେ ନୋ ଉପରେ କ୍ଲିକ୍ କରନ୍ତୁ। ଯଦି ନେଇଛନ୍ତି, ତେବେ ୟେସ୍ ଉପରେ କ୍ଲିକ୍ କରନ୍ତୁ। ନୋ ଉପରେ କ୍ଲିକ୍ କଲେ ଆପଣଙ୍କୁ 15, 16, 17 ନମ୍ବର ସିରିଏଲ୍ ଶୋ କରିବ ନାହିଁ, କିନ୍ତୁ ୟେସ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ 15, 16, 17 ନମ୍ବର ସିରିଏଲ୍କୁ ଫିଲ୍ କରିବାକୁ ପଡ଼ିବ। Serial number 15, whether for motor car, cycle, moped or personal computer, ଅର୍ଥାତ୍ ପୂର୍ବରୁ ଯେଉଁ ଆଡ଼ଭାନ୍ସ ଆପଣ ନେଇଥିଲେ, ତାହା କେଉଁ ଆଡ଼ଭାନ୍ସ? ମୋଟର କାର୍ ନା ସାଇକେଲ ନା ମୋପେଡ୍ ନା ପର୍ସନାଲ କମ୍ପ୍ୟୁଟର ଆଡ଼ଭାନ୍ସ? ଆପଣ ଯେଉଁ ଆଡ଼ଭାନ୍ସ ନେଇଥିଲେ, ତାହା ଏହି ବକ୍ସରେ ଫିଲ୍ଅପ୍ କରନ୍ତୁ। Serial number 16, amount of advance, ଅର୍ଥାତ୍ ପୂର୍ବରୁ ଆପଣ ଯେଉଁ ଆଡ଼ଭାନ୍ସ ନେଇଥିଲେ, ତା'ର ପରିମାଣ କେତେ ଟଙ୍କା, ଏହି ବକ୍ସରେ ଫିଲ୍ଅପ୍ କରନ୍ତୁ। Serial number 17, date of drawal advance, ଅର୍ଥାତ୍ କେତେ ତାରିଖରେ ଏହି ଆଡ଼ଭାନ୍ସ ଆପଣ ପାଇଥିଲେ ତାହା ଏହି ବକ୍ସ ମଧ୍ୟରେ ଫିଲ୍ଅପ୍ କରନ୍ତୁ। Serial number 18, principal along with interest paid in full, ଅର୍ଥାତ୍ ଆପଣ ପ୍ରିନ୍ସିପାଲ୍ ଆଉ ଇଣ୍ଟରେଷ୍ଟ ଏକା ସାଙ୍ଗେ ପେମେଣ୍ଟ କରିବାକୁ ଚାହୁଁଛନ୍ତି ନା ଅଲଗା ଅଲଗା? ଯଦି ଏକା ସଙ୍ଗେ ପେମେଣ୍ଟ କରିବେ, ତେବେ ୟେସ୍ ଉପରେ କ୍ଲିକ୍ କରନ୍ତୁ। କିନ୍ତୁ ଯଦି ଅଲଗା ଅଲଗା ପେମେଣ୍ଟ କରିବେ, ତେବେ ନୋ ଉପରେ କ୍ଲିକ୍ କରନ୍ତୁ। ୟେସ୍ ଉପରେ କ୍ଲିକ୍ କଲେ 19 ନମ୍ବର ସିରିଏଲ୍ ଫିଲ୍ କରିବାକୁ ପଡ଼ିବ ନାହିଁ, କିନ୍ତୁ ନୋ ଉପରେ କ୍ଲିକ୍ କଲେ 19 ନମ୍ବର ସିରିଏଲ୍ ଶୋ କରିବ। Serial number 19, amount of principal or interest standing, ଅର୍ଥାତ୍ ମୂଳ କିମ୍ବା ସୁଧର ପରିମାଣ ସ୍ଥିର କରି ଏହି ବକ୍ସରେ ଫିଲ୍ଅପ୍ କରନ୍ତୁ। Serial number 20, whether the officer is on leave or is about to proceed, ଆପଣଙ୍କୁ ଆଡ଼ଭାନ୍ସ ମଞ୍ଜୁର କରୁଥିବା ଅଧିକାରୀ ଛୁଟିରେ ଅଛନ୍ତି କି ନାହିଁ? ଯଦି ହଁ, ତେବେ ୟେସ୍, ଆଉ ଯଦି ନାହିଁ, ତେବେ ନୋ ଉପରେ କ୍ଲିକ୍ କରନ୍ତୁ। ଯଦି ନୋ ଉପରେ କ୍ଲିକ୍ କରନ୍ତି, ତେବେ ସିରିଏଲ୍ ନମ୍ବର 21 ଓ 22 ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ଯଦି ୟେସ୍ ଉପରେ କ୍ଲିକ୍ କରନ୍ତି, ତେବେ ସିରିଏଲ୍ ନମ୍ବର 21ରେ ଅଧିକାରୀଙ୍କ ଛୁଟି ଯିବା ତାରିଖ ଓ ସିରିଏଲ୍ ନମ୍ବର 22ରେ ଛୁଟି ଶେଷ ବା ଛୁଟି ସମାପ୍ତ ହେବାର ତାରିଖ ଫିଲ୍ଅପ୍ କରିବାକୁ ପଡ଼ିବ। ସିରିଏଲ୍ ନମ୍ବର 23, ଆଟାଚମେଣ୍ଟ, ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଆପଣ ନେଉଥିବା ଆଡ଼ଭାନ୍ସ ପାଇଁ ଆବଶ୍ୟକୀୟ ଡକୁମେଣ୍ଟ, ଯେପରିକି ଗାଡ଼ି କିମ୍ବା କମ୍ପ୍ୟୁଟରର ଆଡ଼ଭାନ୍ସ ପାଇଁ ତା'ର ବିଲ୍, କ୍ୱେଟେସନ୍, ନିଜ ପେ ସ୍ଲିପ୍ ଆଦିର ଫଟୋକପି ଅପଲୋଡ଼ କରିବାକୁ ହେବ। ସିରିଏଲ୍ ନମ୍ବର 24, ଫରୱାର୍ଡ଼ ଟୁ, ଅର୍ଥାତ୍ ଆପ୍ଲିକେସନଟି କାହାକୁ ଆପଣ ପଠାଇବେ? ସର୍ଚ୍ଚ ବଟନରେ କ୍ଲିକ୍ କରନ୍ତୁ। ଡିପାର୍ଟମେଣ୍ଟ ଅପସନରେ ଆପଣଙ୍କ ଡିପାର୍ଟମେଣ୍ଟକୁ ଡ୍ରପ୍ ଡାଉନ୍ ମଧ୍ୟରୁ ବାଛନ୍ତୁ। ଅଫିସ୍ ଡ୍ରପ୍ ଡାଉନରେ ନିଜ କାର୍ଯ୍ୟାଳୟ ବାଛନ୍ତୁ ଓ ପୋଷ୍ଟରେ ଅଧିକାରୀଙ୍କ ନାମକୁ ଡ୍ରପ୍ ଡାଉନ୍ ମଧ୍ୟରୁ ସିଲେକ୍ଟ କରନ୍ତୁ। ଓକେ ବଟନରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପ୍ଲାଏ ବଟନରେ କ୍ଲିକ୍ କରି ନିଜ ଆବେଦନଟିକୁ ସ୍ୱୀକୃତ କରନ୍ତୁ। ଉକ୍ତ ଆପ୍ଲିକେସନଟି ସ୍ୱୀକୃତ ହେବା ପରେ ଆପଣଙ୍କ ଆଡ଼ଭାନ୍ସ ଟଙ୍କା ଆପଣଙ୍କୁ କାର୍ଯ୍ୟାଳୟ ତରଫରୁ ମିଳିଯିବ। ଆଶା କରେ ଆପଣ ଚାରୋଟି ଯାକ ଆଡ଼ଭାନ୍ସ ଆବେଦନ କରିବାର ପ୍ରଣାଳୀ ଶିଖିଯାଇଥିବେ। ଭିଡ଼ିଓ ସମ୍ପର୍କରେ ମତାମତ ପାଇଁ କମେଣ୍ଟ କରନ୍ତୁ। ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଓ ଏହି ଆଡ଼ଭାନ୍ସ ଗୁଡ଼ିକୁ ଆବେଦନ କରିବାକୁ ଇଚ୍ଛୁକ ଥିବା ବ୍ୟକ୍ତିମାନଙ୍କ ନିକଟକୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ଆପଣଙ୍କୁ ବିଶେଷ ବିଶେଷ ଅନୁରୋଧ। ଏହିପରି ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ରହୁଛି, ଆଜି ପାଇଁ ବିଦାୟ ଦିଅନ୍ତୁ। ଦେଖା ହେବ ଆଉ ଏକ ଉପାଦେୟ ଭିଡ଼ିଓ ସହ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।